जय जगन्नाथ दर्शक बन्धु स्वागत गर्छु आपम युट्युब च्याने दुर्गा को दर्शक बन्धु आज भिडियोले म को देश विदेश र दसटी बड गुरुत्वपूर्ण खबर आसी आसिछ त आप गोटे रिक्वेस्ट र रे भिडियो स्किप नकरिक सम्पूर्ण भाइ देखु जाफर कि खबर गुडिक ता सहित दर्शक बन्धु म आप गए अनुरोध गर्दि आप भिडियो देखिक जापि ती भिडियो गएर ल्याक आउँदा ଭଲ ଲାଗିନି ନିଶ୍ଚୟ ଭାବେ ଏହି ଭିଡ଼ିଓକୁ ଗୋଟିଏ ଡିସଲାଇକ୍ କରନ୍ତୁ ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକ ବିଷୟରେ ନମ୍ବର ୱାନ୍ ପୁଣି ଥରେ ଚର୍ଚ୍ଚାକୁ ଆସିଲେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ପୂର୍ବତନ ଅଧ୍ୟକ୍ଷ ସୁବ୍ରତ ବାଗଚି ରାଜ୍ୟ ସରକାରଙ୍କର କୋଭିଡ୍ ନାଇଣ୍ଟିନ୍ ମୁଖ୍ୟ ମୁଖପାତ୍ର ଭାବେ କରୋନା ସମ୍ପର୍କରେ ସୂଚନା ଦେଉଥିବା ବେଳେ ତାଙ୍କର ସୁନ୍ଦର ଉପସ୍ଥାପନା ଶୈଳୀ ଯୋଗୁଁ ସେ ବେଶ୍ ଲୋକପ୍ରିୟ ହୋଇପାରିଥିଲେ मुहरे मुहे चर्चा हेउथुला होला एउटा कोरोना मुकलाइ बड आकारले अर्थ करी चर्चा को आसीचंती सुब्रत बागची ट्विटरे तर बलाङ्गिरे ठाने भङा घर र फोटो अपलोड करी गरि बलाङ्गिर जिल्ला पाटनागड र सरकारी घरे मो मते जन्म दैथिले माथि जन्मदेखि पाटनागडर सुचिस्मिता मध्य स्कूल जाईथिले एबे ऋण परिशोधर समय आसि बलाङ्गीरे कोभिड नाइन्टिन मुकिला काजपा मुख्यमन्त्री रिलिफ पाठीको दुई कोटि पचास लक्ष टा दान नम्बर टू जुलाई 15 सुधा एडमिसन सार জুলাই পোন্ধৰ তাৰিখ সুধা আডমিছন প্ৰক্ৰিয়া শেষ কৰ দুই হাজাৰ কোডিয়ে একৈশ শিক্ষাবৰ্ষ লাগি প্ৰাথমিক আৰু মাধ্যমিক বিদ্যালয়ৰ আডমিছন প্ৰক্ৰিয়া জুলাই পদৰ তাৰিখ সুধা শেষ কৰিব আজি বিজ্ঞাপ্তি জাৰি কৰিছে স্কুল আৰু গণশিক্ষা বিভাগ এনেই আজি ৰাজ্যৰ সমস্ত ডি ই ডিপিচি বিখিছে বিভাগ ବିଭାଗର ନିର୍ଦ୍ଦେଶ ଅନୁସାରେ ଏହି ସମୟ ମଧ୍ୟରେ ସମସ୍ତ କାର୍ଯ୍ୟ ଦିବସରେ ସକାଳ ସାତଟାରୁ ନଅଟା ତିରିଶ ମଧ୍ୟରେ ଆଡ଼ମିସନ୍ କାର୍ଯ୍ୟ ସମ୍ପାଦନ ହେବ ଏହି ସମୟରେ ଛାତ୍ର କିମ୍ବା ଅଭିଭାବକ ମିଶି ପାଞ୍ଚ ଜଣରୁ ଅଧିକ ଲୋକ ଏକାଠି ହେବାକୁ ବାରଣ କରାଯାଇଛି ନମ୍ବର ଥ୍ରୀ ପ୍ରବାସ ଫେରନ୍ତାଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପ୍ରବାସ ଫେରନ୍ତାଙ୍କ ଉପରେ ସୁପ୍ରିମକୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ ବିଭିନ୍ନ ସ୍ଥାନରେ ଅଟକି ରହିଥିବା ଶ୍ରମିକମାନଙ୍କୁ ଘରକୁ ପଠାଇବାକୁ ପନ୍ଦର ଦିନ ହେଉଛି ପର୍ଯ୍ୟାପ୍ତ ସମୟ ଏହି ସମୟ ଭିତରେ ସମସ୍ତଙ୍କୁ ନିଜ ନିଜ ରାଜ୍ୟକୁ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ প্ৰবাসী শ্ৰমিকৰ দুৰ্দশা নৱেদনৰ শুনা কৰি জিছ অশোক ভূষণ এছ কে ক'ল এ এম আ শ্বাহ তিনিজনি খণ্ডপীঠ এই ৰায়ৰকাৰ পক্ষু চিলিটিটৰ জেনেৰেল তুষাৰ মেহ্টা পক্ষ ৰখিছিল এ পৰ্যন্ত পাখা পাখি এক কোটি প্ৰবাসীক ঘৰক পঠাই দিয়া যায় ସଡ଼କ ପଥରେ ଏକଚାଳିଶ ଲକ୍ଷ ପ୍ରବାସୀଙ୍କ ପଠାଇ ଦିଆଯାଇଥିବା ବେଳେ ସତାବନ ଲକ୍ଷ ପ୍ରବାସୀଙ୍କୁ ଟ୍ରେନ୍ ଯୋଗେ ପଠାଯାଇଥିବା ତୁଷାର ମେହେଟା ସୂଚନା ଦେଇଥିଲେ ନମ୍ବର ଫୋର୍ ଜୁନ୍ରେ ଆଠ ଦିନ ଗଡ଼ିବନି ମୋ ବସ୍ ଆସନ୍ତାକାଲି ଓ ରବିବାର ବନ୍ଦ ରହିବ ମୋ ବସ୍ ସେବା କାଲିଠୁ ଦୁଇଦିନିଆ ସଟ୍ଡାଉନ୍ ଆରମ୍ଭ ହେଉଥିବାରୁ ବନ୍ଦ ରହିବ ମୋ ବସ୍ ସେବା ପୁରା ଜୁନ୍ ମାସ ସାରା ପ୍ରତି ଶନି ଓ ରବିବାର ଏହା ବନ୍ଦ ରହିବ ମୋ ବସ୍ ଚଳାଚଳ ଦାୟିତ୍ୱ ନେଇଥିବା କ୍ୟାପିଟାଲ୍ ରିଜିଓନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ चला चला बा क्रूट पक्ष सूचना दिर्थात् आठ दिनपहर मो बस् चलाचल बन्द संक्रमण को दृष्टि रकि एघार जिल्ला सप्ताहको दिन सटडाउन घोषणा गरिन्छ राज्य सरकार नंबर फाइभ सुस्थ हो शै तेइस कोरोना आक्रान्त गोटे पटे क्या बढुवा बेला सुस्थ हु खबर आश्वस्ति आश्वस्त ଆଜି ରାଜ୍ୟରେ ଶହେ ତେଇଶ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ସେମାନଙ୍କ ମଧ୍ୟରୁ ଗଞ୍ଜାମରୁ ପଇଁତିରିଶ କଟକରୁ ବାଇଶ ନୂଆପଡ଼ାରୁ ଚଉଦ ବଲାଙ୍ଗୀରରୁ ଚଉଦ ଖୋର୍ଦ୍ଧାରୁ ଦଶ କନ୍ଧମାଳରୁ ସାତ କୋରାପୁଟରୁ ପାଞ୍ଚ କେନ୍ଦ୍ରାପଡ଼ାରୁ ଚାରିଜଣ ଅଛନ୍ତି ସେହିଭଳି ବାଲେଶ୍ୱର ଢେଙ୍କାନାଳ ଓ ନୟାଗଡ଼ରୁ ତିନି ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ଅନୁଗୁଳ ମୟୂରଭଞ୍ଜ ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ସୁସ୍ଥ ହୋଇଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ ଏହାକୁ ମିଶାଇ ରାଜ୍ୟରେ ମୋଟ ଷୋହଳଶହ ଚାରିଜଣ କରୋନାରୁ ସୁସ୍ଥ ହେଲେଣି ନମ୍ବର ସିକ୍ସ ଓଡ଼ିଶାରେ ଆମ୍ପନ କ୍ଷତି କୋଡ଼ିଏ ହଜାର କୋଟି ସାମୁଦ୍ରିକ ଝଡ଼ ଆମ୍ପନରେ ରାଜ୍ୟରେ ପ୍ରାୟ କୋଡ଼ିଏ ହଜାର କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଓଡ଼ିଶା ସରକାର ପ୍ରାଥମିକ ଆକଳନ କରିଛନ୍ତି ଆସନ୍ତା ସପ୍ତାହରେ କେନ୍ଦ୍ର ସରକାରଙ୍କୁ ଆମ୍ପନ କ୍ଷୟକ୍ଷତିର ଚୂଡ଼ାନ୍ତ ସ୍ମାରକପତ୍ର ରାଜ୍ୟ ସରକାର ଦେବେ ଏହି ସ୍ମାରକପତ୍ରରେ ବାତ୍ୟା ବନ୍ୟା ନିରୋଧକ ଭିତ୍ତିଭୂମି ସ୍ଥାପନ କରିବାକୁ ଗୁରୁତ୍ୱ ଦିଆଯିବ କେନ୍ଦ୍ରର ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଶ୍ରୀ ପ୍ରକାଶଙ୍କ ନେତୃତ୍ୱରେ ଆସିଥିବା ସାତ ଜଣିଆ ଟିମ୍ ଗତ ଦୁଇ ଦିନ ଧରି ଚାରୋଟି ଜିଲ୍ଲାରେ ଆମ୍ପନ୍ କ୍ଷୟକ୍ଷତିର ଆକଳନ କରିବା ପରେ ଆଜି ସନ୍ଧ୍ୟାରେ ଲୋକସଭା ଭବନରେ ରାଜ୍ୟ ସରକାର ବରିଷ୍ଠ ଅଧିକାରୀମାନଙ୍କ ସହ ବିଚାରବିମର୍ଶ କରିଛନ୍ତି ଓଡ଼ିଶା ସରକାରଙ୍କ ବାତ୍ୟା ମୁକାବିଲା ଓ ପ୍ରସ୍ତୁତି ସହ ବିପର୍ଯ୍ୟୟ ପରିଚାଳନା ଦକ୍ଷତାକୁ କେନ୍ଦ୍ରୀୟ ଟିମ୍ ପ୍ରଶଂସା କରିଛନ୍ତି ମୁଖ୍ୟ ଅର୍ଥାତ୍ ମୁଖ୍ୟ ସଚିବ ଅସିତ୍ କୁମାର ତ୍ରିପାଠୀ ଏହି ବୈଠକରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଓଡ଼ିଶାରେ ବାରମ୍ବାର ବାତ୍ୟା ଆସୁଥିବାରୁ ଉପକୂଳ ଓଡ଼ିଶାରେ ବାତ୍ୟା ନିରୋଧକ ଭିତ୍ତିଭୂମି ସ୍ଥାପନ କରିବା ଦିଗରେ ଭାରତ ସରକାରଙ୍କ ସହଯୋଗ ଲୋଡ଼ିଥିଲେ ନମ୍ବର ସେଭେନ୍ ବାହାଘର କରିବା ପାଇଁ ପୋଲିସଠାରୁ ଆଣିବାକୁ ପଡ଼ିବ ଅନୁମତି କରୋନା କଟକଣା ଭିତରେ ପଚାଶ ଜଣ ଅତିଥିଙ୍କୁ ନେଇ ବାହାଘର ହୋଇପାରିବ ବୋଲି ସରକାର ଅନୁମତି ଦେଇଥିଲେ ତେବେ ଏହି ମାସରେ ପ୍ରତି ଶନି ଓ ରବିବାର ଏଗାରଟି ଜିଲ୍ଲା ସଟ୍ଡାଉନ୍ ରହୁଥିବାରୁ ବାହାଘର ହୋଇପାରିବ କି ନାହିଁ ତାହାକୁ ନେଇ ଚିନ୍ତା ବଢ଼ିଥିଲା ଯେଉଁମାନଙ୍କର ବାହାଘର ସଟ୍ଡାଉନ୍ ବେଳେ ହେବ ବୋଲି ସ୍ଥିର ହୋଇଥିଲା ସେମାନେ ବେଶୀ ଚିନ୍ତାରେ ଥିଲେ ହେଲେ ରାଜ୍ୟ ସରକାର ଏନେଇ ଗାଇଡ଼ଲାଇନ୍ରେ ସ୍ପଷ୍ଟ କରିଛନ୍ତି ସଟ୍ଡାଉନ୍ ବେଳେ ଯେଉଁମାନଙ୍କର ବାହାଘର ହେବ ବୋଲି ପୂର୍ବରୁ ତାରିଖ ନିର୍ଦ୍ଧାରିତ ହୋଇଛି ସେମାନଙ୍କୁ ପୋଲିସଠାରୁ ଅନୁମତି ନେବାକୁ ପଡ଼ିବ ଯେଉଁ ଅଞ୍ଚଳରେ ବାହାଘର ହେବ ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ଅବଗତ କରାଇବାକୁ ପଡ଼ିବ ଥାନାରୁ ଅନୁମତି ପତ୍ର ଆଣି ବିବାହ କାର୍ଯ୍ୟ ସମ୍ପନ୍ନ ହୋଇପାରିବ ହେଲେ ପଚାଶ ଜଣ ଭିତରେ ଅତିଥି ଆସିବାକୁ ଅନୁମତି ମିଳିବ ନମ୍ବର ଏଇଟ୍ ବାବୁଙ୍କୁ ଚପଲରେ ପିଟିଲେ ବିଜେପି ନେତ୍ରୀ ଟିକଟକ୍ ଷ୍ଟାର୍ ଏବଂ ବିଜେପି ନେତ୍ରୀ ସୋନାଲ ଫୋଗଟ ପୁଣି ଥରେ ଅର୍ଥାତ୍ ଚର୍ଚ୍ଚାକୁ ଆସିଛନ୍ତି ଏଥର ସୋନାଲି ଏମିତି ଏକ କାମ କରିଛନ୍ତି ଯାହା ସୋସିଆଲ ମିଡ଼ିଆରେ ଜବରଦସ୍ତ ଟ୍ରେଣ୍ଡ ହୋଇଛି ସୋନାଲି ହରିୟାଣା ସିହର ସ୍ଥିତ ବଲସାମାନ୍ଦା ମାର୍କେଟ କମିଟିର ସେକ୍ରେଟାରୀ ସୁଲତାନ ସିଂଙ୍କୁ ଚପଲରେ ପିଟିଛନ୍ତି ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ୍ ହୋଇଛି ହରିୟାଣାର ହିସାରର ଆମଦପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ କୁଲଦୀପ ବିନୋଇଙ୍କ ବିରୋଧରେ ଲଢ଼ିଥିବା ବିଜେପି ନେତ୍ରୀ ସୋନାଲି ଏକ ସାଧାରଣ ବିବାଦ କାରଣରୁ ବାବୁଙ୍କୁ ମାଡ଼ ମାରିଥିବା କୁହାଯାଇଛି ନମ୍ବର ନାଇନ୍ ୟୁପିଏସ୍ସି ପ୍ରିଲିମିନାରୀ ଓ ମେନ୍ ପରୀକ୍ଷା ପାଇଁ ତାରିଖ ଘୋଷଣା ୟୁନିଅନ୍ ପବ୍ଲିକ୍ ସର୍ଭିସ୍ କମିଶନର সিভিল প্রিলিমিনারি পরীক্ষা শুক্রবার নয় তারিখ ঘোষণা করছে সংশোধিত ক্যালে্ডর অনুযায়ী ইউপিএসসি সিভিল সভিসস ও আই প্রিলিমিনারি পরীক্ষা অক্টোবর চারি দুই হাজার কোটি রে হব এ পরে সিভিল সর্ভিস্র পরীক্ষা জানুয়ারি আট দুই হাজার আয়োজিত হব সেইপর ইন্ডিয়ান ফরেস্ট সভিসস বা আই এফ সি পরীক্ষা ফেব্রুয়ারি অঠাইশ দুই আয়োজিত হব অন্পক্ষ উভয় এন ডি এন এৰীক্ষা এক এন ডি এন এৰীক্ষা দুই চলিত বৰ্ষ চেপ্টেম্বৰ ছাৰিখৰে হ'ব ইতীত দুই হাজাৰ উনৈছৰ ইউ পি এছ চি পৰচনা টেষ্ট ফৰ চিভিল চৰ্ভিছৰ মুখ্য পৰীক্ষা চলিত বৰ্ষ জুলাই কোডিয়ে তাৰিখৰ হ'ব বুলি ইউ পি এছ চি পক্ষু কুজি এই পৰীক্ষা সম্বন্ধেৰে কমিশনৰ অৰ্থাৎ কমিশন সমস্ত ব্যক্তিগতভাৱে সূচনা দে নম্বর টেন ফোর্স তালিকার অক্ষয় একমাত্র ভারতীয় তারা বলিউড অভিনেতা অক্ষয় কুমার কু কি বা ন ভাল পায়ে অভিনয় ভাল হৃদয়টি সেটি ভাল সে রিল বা রিওল লাইফ সবুলে কিছু নিয়া করে অক্ষয় সবুলে চর্চা সাউটি থাকে এবার লকডাউন পরিস্থিতি পুঁজি অক্ষয় সফলতা চর্চা আরম্ভ হয়েছে অক্ষয় কুমার বলিউডর এভাবে জনে সুপরস্টার जि वर्षक चारि पाँच टी फिल्म निश्चय गरी आ सब फिल्म बक्स रे हिट बल अर्थात हिट हु भए व्यवसाय क्या गत वर्ष अक्षयको केसरी मिशन मंगल हाउसफुल फोर एवं गुड न्यूज फिल्म हिट रहिला बक्स सब फिल्म फिल्मको व्यवसाय गरि दुई हजार कि मसे रे। सर्वाधिक आय गरि ट अर्थात् टप हन्ड्रेड सेलब्रिटी तालिक साम